17 ତାରିଖରୁ ବ୍ରହ୍ମପୁର ସହର ହୋଇପାରେ ଅନ୍ଧାର। ଦୀର୍ଘ ବର୍ଷ ଧରି ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ବିଦ୍ୟୁତ ବିଲ୍ ପୈଠ କରିବାରେ ଅବହେଳା କରିଆସୁଛନ୍ତି, ଯାହାର ପରିଣାମ ଏବେ ସହରବାସୀଙ୍କୁ ଭୋଗିବାକୁ ପଡ଼ିବ। ବିଦ୍ୟୁତ ବିଭାଗ ତରଫରୁ ବାକି ଥିବା 7,65,00,000 ଟଙ୍କା ନଦେଲେ 17 ତାରିଖ ସନ୍ଧ୍ୟାରେ ଲାଇନ୍ କାଟି ଦିଆଯିବ ବୋଲି ଟାଟା ପାୱାର କର୍ତ୍ତୃପକ୍ଷ ଚେତାବନୀ ଦେଇଛନ୍ତି। ଫଳରେ 16,500ରୁ ଉର୍ଦ୍ଧ୍ୱ ଷ୍ଟ୍ରିଟ୍ ଲାଇଟ୍ ବନ୍ଦ ହେବା ସହିତ ରେଶମ ସହର ଅନ୍ଧାର ହୋଇଯିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ପୂର୍ବରୁ ସାଉଥ୍ ଆଉ ବର୍ତ୍ତମାନ ଟାଟା ପାୱାର ଓଡ଼ିଶା ଟିପିଏସ୍ଓ ଡିଏଲ୍ ପକ୍ଷରୁ ବାରମ୍ବାର ନିଗମ କର୍ତ୍ତୃପକ୍ଷଙ୍କୁ ବକେୟା ବିଦ୍ୟୁତ୍ ବିଲ୍ ପୈଠ କରିବା ପାଇଁ ନୋଟିସ୍ ଦିଆଯାଇଥିଲା, ତଥାପି ନିଗମ କର୍ତ୍ତୃପକ୍ଷ ଏହାକୁ ଗୁରୁତ୍ୱ ଦେଇନାହାନ୍ତି। ଏନେଇ ଗତ 2 ତାରିଖରେ ଟିପିଏସ୍ଓ ଡିଏଲ୍ 15 ଦିନିଆ ନୋଟିସ୍ ଦେଇଛି। ବିଲ୍ ନଦେଲେ ଷ୍ଟ୍ରିଟ୍ ଲାଇଟ୍ରୁ ଲାଇନ୍ କାଟି ଦିଆଯିବ ବୋଲି ସ୍ପଷ୍ଟ ଭାବରେ କୁହାଯାଇଛି, ଯେଉଁ ନୋଟିସ୍ ଲାଗିଛି ଅର୍ଗସ୍ର ହାତରେ।